आईपीसी रो चर्चित धारा 497 को सुप्रीम कोर्ट रे चैलेंज। परकिया प्रीति रे दोषी सब्यस्त हेले खाली पुरुषंकु काहे की मिलुछि दंड, काहे की दोषी हेबेनी समान अपराध रे शामिल महिला। जौन समानता आधार रे एभली मामला रे उभय पुरुष और महिला को दंडित करबाकु सुप्रीम कोर्ट रे दायर एक जनस्वार्थ मामला उपरे आज होईछि सुनाणी। एभली घटना रे काहे की दोषी हेबेनी महिला, काहे की मिलिबनी दंड, ता उपरे तर्जमा करी पक्ष रखिबाकु केन्द्र सरकार को नोटिस जारी करिछंती सर्वोच्च कोर्ट। सुप्रीम कोर्ट प्रधान विचारपति जस्टिस दीपक मिश्र अध्यक्षतार गठित तीन जणिया खंडपीठ एहार सुनाणी करुछंती। It is a section which proposes to punish only the man involving in the act and not the woman. This is a provision which has to stand the test of constitutionality. This is violative of Article 14 of the Constitution, punishing the man alone while exonerating the woman who also is allegedly involved in the very same activity. This is a draconian law. Karana se jo mahila who is a participant in the commission of the crime, she will not be punished. ତାଦେହରେ ଆଉ ଗୋଟେ ମଧ୍ୟ ଗ୍ରାଉଣ୍ଡ ଥିଲା ଯେ ଯଦି ହଜବେଣ୍ଡ କନସେଣ୍ଟ ଦେଉଛନ୍ତି ଏବଂ ୱାଇଫ୍କୁ କହୁଛନ୍ତି ଯେ ଆପଣ ୟୁ କ୍ୟାନ୍ ମେଣ୍ଟେନ୍ ରିଲେସନ୍ସିପ୍ ୱିଥ୍ ସମ୍ବଡି ଏଲ୍ସ ଦେନ୍ ଦ୍ୟାଟ୍ ଇଜ୍ ଅଲ୍ସୋ ନଟ୍ ପନିସେବୁଲ୍। ସୁପ୍ରିମ୍ କୋର୍ଟରେ ଶୁଣାଣି ହୋଇସାରିଲା ପରେ ଦ ମ୍ୟାଟର ୱିଲ୍ ବି ଫାଇନାଲି ଡିସାଇଡେଡ୍। ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ଆଇପିସିର ଧାରା 497ର ପ୍ରାବଧାନ ଅନୁସାରେ ଯଦି ଜଣେ ବିବାହିତା ମହିଳା ଅନ୍ୟ କୌଣସି ପୁରୁଷ ସହ ସମ୍ପର୍କ ରଖନ୍ତି ତାହେଲେ ସେ କ୍ଷେତ୍ରରେ କେବଳ ଦୋଷୀ ପୁରୁଷଙ୍କ ପାଇଁ ଦଣ୍ଡବିଧାନ ରହିଛି। ଏମିତିକି ପର ସ୍ତ୍ରୀ ସହ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ପ୍ରମାଣିତ ହେଲେ ଦୋଷୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଏଥିରେ ସାମିଲ ମହିଳାଙ୍କ ପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ, ଯାହା ଉପରେ ଆଜି ସୁପ୍ରିମକୋର୍ଟ କେନ୍ଦ୍ରକୁ ନୋଟିସ୍ କରିଛନ୍ତି। ଆଉ କୋର୍ଟଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ପୁରୁଷଙ୍କ ଅଧିକାରକୁ ନେଇ ଲଢ଼ୁଥିବା ସଂଗଠନ। ମହିଳା ସାମାଜିକ କର୍ମୀ ବି ଏ ନେଇ ମତ ରଖିଛନ୍ତି। ଦୁଇ ଜଣ ଯଦି ଦୋଷୀ, ଜଣେ କେମିତି ଦଣ୍ଡ ପାଇବ? ଏଇଟା ଅତି ଅନ୍ୟାୟ ଥିଲା ଏ ଆଇନଟା, ଯାହା ହଉ ମାନେ ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ତାଙ୍କ ନଜରକୁ ଆସିଛି ଏବଂ ଧନ୍ୟବାଦ ସେ ଆକ୍ଟିଭିଷ୍ଟ ଯିଏ କେରଳର, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସ୍ତ୍ରୀ ଯୋଗୁଁ ଯଦି ପୁରୁଷ ଆତ୍ମହତ୍ୟା କରୁଛି ତାହେଲେ ଆପଣ ଦେଖିଲେ ସ୍ତ୍ରୀକୁ ବି ଆରେଷ୍ଟ କରାହେଲା। ତ ସମୟ ସାପେକ୍ଷରେ ଯେଉଁ ସମୟ ଯେଉଁ ଜିନିଷର ଡିମାଣ୍ଡ ଆସିବ ସେ ଅନୁସାରେ ଆଇନ ଭିତରେ ଆମେଣ୍ଡମେଣ୍ଟ ବି ହୁଏ। ତ ଆମକୁ ସମାଜରେ ଦେଖିବାକୁ ପଡ଼ିବ ନାରୀ କେମିତି ସମ୍ମାନ ସହ ରହିପାରିବ, ଆ ପୁରୁଷର କେମିତି କ୍ଷତି ନ ହୋଇପାରିବ। ଜୋସେଫ ସାଇନ୍ ନାମକ ଜଣେ ବ୍ୟକ୍ତିଙ୍କ ଜନସ୍ୱାର୍ଥ ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନି ଜଣିଆ ବେଞ୍ଚ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି।